ଚାରି ଲକ୍ଷ ପାଇଁ ଲୁହା ଚିଙ୍କ, ଯୌତୁକ ଲାଗି ସୀମା ଟପିଲା ବର୍ବରତା, ବୋହୂକୁ କାଠ ଫାଳିଆରେ ପିଟିଲେ ଶ୍ୱଶୁର ଘର, ଯୌତୁକ ପାଇଁ ବୋହୂ ଉପରେ ମରଣାନ୍ତକ ଆକ୍ରମଣ। କଟକ ଜିଲ୍ଲା ଆଠଗଡ଼ରୁ ଆସିଲା ଅମାନୁଷିକ କାଣ୍ଡର ଦୃଶ୍ୟ। ଟଙ୍କା ପାଇଁ ନୃଶଂସ ହେଲେ ଶାଶୁଘର ଲୋକେ, ସାମାନ୍ୟ କିଛି ଟଙ୍କା ପାଇଁ ବୋହୂକୁ କାଠ ଫାଳିଆରେ ପିଟି ପିଟି ଗୁରୁତର କରିଛନ୍ତି। ମହିଳାଙ୍କୁ ଚିକିତ୍ସା ପାଇଁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବିବାହର ଚାରି ବର୍ଷ ହେଲା ଯୌତୁକ ପାଇଁ ଶ୍ୱଶୁର ଘର ମଧୁସ୍ମିତା ରାଉତଙ୍କୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି, ଯାହାକି ରବିବାର ସନ୍ଧ୍ୟାରେ ସବୁ ସୀମା ଟପିଥିଲା। ରୋଷେଇ କରୁଥିବା ବେଳେ ମଧୁସ୍ମିତାଙ୍କୁ ଅମାନସିକ ମାଡ଼ ମାରି ଚେଙ୍କ ଦେଇଥିଲେ ଶାଶୁ, ଶ୍ୱଶୁର, ଯା ଓ ଦେଢ଼ଶୁର। ଏପରିକି ମାଆକୁ ବଞ୍ଚାଇବାକୁ ଯାଇ ଛଅ ବର୍ଷର ଝିଅର ନେହୁରା ବି କାନରେ ପଡ଼ିନଥିଲା। ପରେ ଖବର ପାଇ ଆଠଗଡ଼ ଏସ୍ଡିପିଓ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ସେ 9 ଲକ୍ଷ ଟଙ୍କା ଦାବି କରିଥିଲେ, 5 ଲକ୍ଷ ଟଙ୍କା ଦିଆ ହେଇଥିଲା। ତାପରେ ଆଉ 4 ଲକ୍ଷ ପାଇଁ ବହୁତ ମାନେ 4 ବର୍ଷ ଭିତରେ ବହୁତ ଟର୍ଚର ଦେଇଛନ୍ତି। 4 ଲକ୍ଷ ଟଙ୍କା ଆଣିବା ପାଇଁ ବହୁତ ମୋତେ ଜବରଦସ୍ତି କରିଛନ୍ତି। ତାପରେ ହେଠୁ ହଜବେଣ୍ଡ ବିରୋଧ କରିବାକୁ ହଜବେଣ୍ଡକୁ ବି ହଣାହଣି କରିକି ବାହାରକୁ ନେଇକି ମାରପିଟ ବି କରିଥିଲେ। ତାପରେ ବାର ବାର କହୁଥିଲେ ସେ ଘରୁ ତୁମେ ବାହାର, ଏଇ ଘରେ ଟଙ୍କା ନଦେଲେ ରହିପାରିବନି। ଶାଶୁ, ଶ୍ୱଶୁର, ଯା, ଦେଢ଼ଶୁର, ମଳାଶୁର ବି ସେଥିରେ ଅଛନ୍ତି, ମାନେ ମାମୁଁ ଶ୍ୱଶୁର ଯିଏ ସିଏ ବି ଅଛନ୍ତି ସେଥିରେ। 2017 ମସିହାରେ କୁରାଞ୍ଜର ମଧୁସ୍ମିତା ସିଆରିଆର ଅମରେଶ ଚନ୍ଦ୍ର ସାହୁଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଉଭୟଙ୍କର ଏହା ପ୍ରେମ ବିବାହ ଥିଲା। ଶ୍ୱଶୁର ଘର ଲୋକେ 9 ଲକ୍ଷ ଟଙ୍କାର ଯୌତୁକ ଦାବି କରିଥିବା ବେଳେ ମଧୁସ୍ମିତାଙ୍କ ପରିବାର 5 ଲକ୍ଷ ଟଙ୍କା ଦେଇଥିଲେ, ଯାହାକୁ ନେଇ ସନ୍ତୁଷ୍ଟ ହୋଇନଥିଲେ ଶ୍ୱଶୁର ଘର ଲୋକେ। ବୋହୂକୁ ଅନେକ ସମୟରେ ନିର୍ଯାତନା ଦେଉଥିଲେ। ଗତ ଜାନୁଆରୀ ମାସରେ ସ୍ୱାମୀ ଅମରେଶ ଚାକିରି ପାଇଁ ଓମାନ ଚାଲିଯିବା ପରେ ଶ୍ୱଶୁର ଘର ଲୋକଙ୍କ ନୃଶଂସତା ବଢ଼ିଥିଲା। ଘଟଣା ନେଇ କାନପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ନ୍ୟାୟ ପାଇଁ ଦାବି କରିଛନ୍ତି ମହିଳା। ସେପଟେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ମାମା ରୋଷେଇ କରୁଥିଲେ, ସେ ବାହାରେ କ'ଣ ବଡ଼ବାପା କ'ଣ କହିକି ମାନେ ମାମାଙ୍କ ନାଁ ଧରିକି ଇଏ କଲେ। ମାମା ବାହାରକୁ ଆସିଲା ବେଳକୁ ତାଙ୍କୁ ଠେଙ୍ଗା, ମାମା କ'ଣ ଗୋଟେ ପଦେ କହିଲେ ବୋଲି ଠେଙ୍ଗାରେ ଧରିକି ବାଡ଼େଇଲେ। ମୁଁ ଗଲା ବେଳକୁ ମୋତେ ବି ସାର୍ ବହୁତ ଜୋରରେ ବାଡ଼ାନ୍ତି, ମୋ ମୁଣ୍ଡକୁ ହାତକୁ ବାଡ଼େଇଛନ୍ତି। ମନା କରିଥିଲେ ଗୋଡ଼ ହାତ ଧରିକି, କିଏ ଶୁଣିଲେନି। ବେକ ଠାରୁ ଗୋଡ଼ ପର୍ଯ୍ୟନ୍ତ ମଲ୍ଟିଫେରିଅସ୍ ଇଞ୍ଜୁରୀ ଅଛି ପ୍ରାୟ। ତାର ଗୋଡ଼ ହାତ, ଛାତି, ପେଟ ତଟି ଝିପିଛନ୍ତି, ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଘଟଣା ପାଇ କାନପୁର ପୋଲିସ ସେଠି ତୁରନ୍ତ ପହଞ୍ଚିଛି, କିନ୍ତୁ ଗାଁବାଲା ତାଙ୍କୁ ଜମା ଛାଡ଼ି ଦେଇନାହାନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ କରିବାକୁ ଛାଡ଼ି ଦେଇନାହାନ୍ତି। ତାପରେ ବଡ଼ମ୍ବା ପୋଲିସ, ନରସିଂହପୁର ପୋଲିସ ଷ୍ଟାଫ୍ ସମସ୍ତେ ଯାଇଛନ୍ତି, ମୁଁ ମଧ୍ୟ ନିଜେ ଯାଇଥିଲି ସ୍ପଟକୁ। ଯୌତୁକ ମାଗିବା ଏକ ଦଣ୍ଡନୀୟ ଅପରାଧ, ତଥାପି ଆଇନକୁ ଲୋକଙ୍କ ଡର ନାହିଁ। ସାମାନ୍ୟ କିଛି ଟଙ୍କା ପାଇଁ ହଜି ଯାଉଛି ମାନବିକତା, ଯାହାକି ଆଜିର ସଭ୍ୟ ସମାଜରେ ଆଦୌ ଗ୍ରହଣୀୟ ନୁହେଁ। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।